63 ବର୍ଷର ତଦନ୍ତ କମିଶନ ଫାଇଲ ଗାଇବ। ସୂଚନା କମିଶନଙ୍କ ପାଖରେ ସତ୍ୟପାଠ ଦାଖଲ କଲା ଗୃହ ବିଭାଗ। କି ହଜାଇଲା ଏତେ ଗୁରୁତ୍ୱପୂର୍ଣ୍ଣ ଫାଇଲ। 1999 ମସିହାରେ ନାଗାର୍ଜୁନ ବେଶ ସମୟରେ ଦଳାଚକଟା ଘଟଣା, 1992 ମସିହାର ବେଲୁର ମଦ ମୃତ୍ୟୁ ଘଟଣା, 1999 ମସିହାରେ ପୁରୀ ସ୍ୱର୍ଣ୍ଣରେ ହୋଇଥିବା ଗୁଳିକାଣ୍ଡ ଘଟଣା, ଏଭଳି ସମ୍ବେଦନଶୀଳ ଘଟଣାଗୁଡ଼ିକ ପାଇଁ ବସିଥିବା ବିଚାର ବିଭାଗୀୟ ତଦନ୍ତ ରିପୋର୍ଟ ମିଳୁନାହିଁ। କେବଳ ଏହି ତିନୋଟି ନୁହେଁ, 1936 ମସିହାରୁ 1999 ମସିହା ଭିତରେ ବସିଥିବା କୌଣସି ବିଚାର ବିଭାଗୀୟ ତଦନ୍ତ କମିଶନର ଫାଇଲ ସରକାରଙ୍କ ପାଖରେ ନାହିଁ। ଏକଥା ଆମେ କହୁନୁ, ସୂଚନା କମିଶନଙ୍କ ପାଖରେ ସତ୍ୟପାଠ ମାଧ୍ୟମରେ ନିଜେ ଦର୍ଶାଇଛି ଗୃହ ବିଭାଗ। ଏବେ ଏତେ ବର୍ଷର ଗୁରୁତ୍ୱପୂର୍ଣ୍ଣ ଫାଇଲ କିଏ ହଜାଇଲା ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। 1936 ମସିହାରୁ 1999 ମସିହା ପର୍ଯ୍ୟନ୍ତ ଇଏ ତଥ୍ୟ ଆମ ପାଖରେ ନାହିଁ ବୋଲି କହିଲେ। ମୁଁ କମିଶନଙ୍କୁ ପଚାରିଲେ ଯେ କିଭଳି ଭାବରେ ତଥ୍ୟ ନାହିଁ, ସରକାର ଯେଉଁ କଷ୍ଟୋଡିଆନ୍ ଅଫ୍ ଦି ଇନଫର୍ମେସନ୍ ଫାଇଲ୍ସ ଆଣ୍ଡ ଡକୁମେଣ୍ଟସ୍, ଇନଫର୍ମେସନ୍ ମିଳିବନି କେମିତିକା। କମିଶନଙ୍କର ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ସେ ଡକୁମେଣ୍ଟ କୌଣସି ତଥ୍ୟ ମଧ୍ୟ ଦେଇପାରିଲେ ନାହିଁ। ଲାଷ୍ଟକୁ କମିଶନ ବାଧ୍ୟ କହିଲେ କାଲି ତାହେଲେ ତୁମ ଗୋଟେ ଆଫିଡେଭିଟ୍ ତାହେଲେ ଫାଇଲ୍ କର ଯେ ତଥ୍ୟ ତୁମ ପାଖରେ ନାହିଁ ବୋଲିକା। ସେମାନେ ଆଫିଡେଭିଟ୍ ବର୍ତ୍ତମାନ ଫାଇଲ୍ କରିଦେଇଛନ୍ତି ଯେ ତଥ୍ୟ ଆମ ପାଖରେ ନାହିଁ। ତ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ 1936 ମସିହାରୁ 1999 ମସିହାରେ କ'ଣ କୌଣସି ଜୁଡ଼ିସିଆଲ କମିଶନ ବସିନଥିଲା କି ଓଡ଼ିଶାରେ? ତାହେଲେ ଯଦି ବସିଥିଲା ତାହେଲେ ସରକାରଙ୍କ ପାଖରେ ଡକୁମେଣ୍ଟ ରହିବା କଥା। ସରକାରୀ ତଥ୍ୟ କହୁଛି 2000 ମସିହାରୁ 2018 ମଧ୍ୟରେ 22 ବିଚାର ବିଭାଗୀୟ ତଦନ୍ତ କମିଶନ ବସାଇଛନ୍ତି ରାଜ୍ୟ ସରକାର। ହେଲେ ଅଧିକାଂଶ ମାମଲାରେ କମିଶନଙ୍କ ରିପୋର୍ଟ ପ୍ରଦାନ ପରେ ବି ଏହାକୁ ସାର୍ବଜନୀନ କରାଯାଇନାହିଁ। 2008 ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା, କନ୍ଧମାଳର ଗୁମୁଡୁମାରେ ହୋଇଥିବା ଗୁଳିକାଣ୍ଡ ଘଟଣା ଓ ବହୁଚର୍ଚ୍ଚିତ ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ମଧ୍ୟ ତଦନ୍ତ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିନାହାନ୍ତି ରାଜ୍ୟ ସରକାର। ଜାଣିଶୁଣି ସରକାର ରିପୋର୍ଟ ଚାପିବାକୁ ଉଦ୍ୟମ କରୁଥିବା ବିରୋଧୀ ଅଭିଯୋଗ ଆଣିଥିବା ବେଳେ ସରକାରୀ ଦଳର ପ୍ରତିକ୍ରିୟା ମିଳିପାରିନାହିଁ। କଥା ହେଉଛି ସମ୍ପତ୍ତିର କାଗଜପତ୍ର ନଥିପତ୍ର ସରକାର ଟୁ ସରକାର ଆସିବ। ଯଦି ସରକାର ଟୁ ସରକାର ଆସି ନାହିଁ, ଯେଉଁ ସରକାର ଦାୟିତ୍ୱରେ ଅଛି ତାର ହିଁ ଦାୟିତ୍ୱ ତାକୁ ଖୋଜିକି କାଢ଼ିବା, ତାକୁ ଏଫିଡେଭିଟ୍ କରିକି କାଢ଼ିବା। ଇଏ ସରକାର 25 ବର୍ଷ ହେଲାଣି ଶାସନ ବ୍ୟବସ୍ଥାରେ ଅଛି। ଆପଣ ଯଦି ହରେକୃଷ୍ଣ ମହତାବଙ୍କର ସରକାରକୁ, ନୀଳମଣି ରାଉତରାୟଙ୍କ ସରକାରଙ୍କୁ, ବିଜୁ ପଟ୍ଟନାୟକଙ୍କ ସରକାରକୁ, ଜାନକୀ ପଟ୍ଟନାୟକଙ୍କ ସରକାରକୁ ଦୋଷ ଦେଇକରି ନିଜେ ଖସିଯିବେ କି ଯେ କ'ଣ ପାଇଁ ନଥିପତ୍ର ଆମେ ଜାଣିନୁ, ଆମ ପୂର୍ବ ନେତାମାନେ ପୂର୍ବ ମୁଖ୍ୟମନ୍ତ୍ରୀମାନେ ତାକୁ ହଜେଇଦେଲେ? 7 ଦିନ ତଳେ ଫାଇଲ ପଳେଇଲା, ଏବେ କହିଲେଣି ମିଳିଲା। ଇଏ ଜଗନ୍ନାଥକୁ ନେଇ ଡ୍ରାମା, ଇଏ ପ୍ରହସନ, ଇଆଡ଼େ ଜୁଡ଼ିସିଆଲକୁ ନେଇ ଡ୍ରାମା। 36 ମସିହାରୁ 99 ମସିହା ପରେ କୌଣସି ତଥ୍ୟ ରିପୋର୍ଟ ନାହିଁ, ଫାଇଲ ନାହିଁ, ରିପୋର୍ଟ ନାହିଁ। ଇଏ ଗୋଟେ ଅପାରଗ ସରକାର ଚାଲିଛି। ଏବେ ପ୍ରଶ୍ନ ଉଠୁଛି, 63 ବର୍ଷର ତଦନ୍ତ କମିଶନ ରିପୋର୍ଟ କିଏ ଗାଏବ କଲା? ଯଦି ବିଜେଡି ସରକାର ଆସିବା ପୂର୍ବରୁ ଗାଏବ ହୋଇଯାଇଥିଲା, ଖୋଜିବା ପାଇଁ ଚେଷ୍ଟା କରାଯାଇଥିଲା ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।